ଏଠି କୌଣସି ରାଜା ନୁହଁ, ମୁଁ ରାଉତ ରୂପରେ ଆପଣଙ୍କ ସାମ୍ନାରେ ଅବତୀର୍ଣ୍ଣ ହେଇଛି ଠାକୁରେ। ଦୋଷା ଦୋଷ ମୋର କ୍ଷମା କରିବେ ହେ ସାନ୍ତେ। ହେ ଜଗନ୍ନାଥ ତବ କୃପା ପରିବାଞ୍ଛନୀୟ, ତତ ପାଦ ପଦ୍ମ ଯୁଗଳଂ ସତତଂ ସ୍ମରାମି, ନ ଜାନେ ଭକ୍ତି ନିତରାଂ ତବ ଯୋଗ୍ୟ ପୂଜା, ନୌମି ତବାଙ୍ଗ୍ରି କମଳେ କୁସୁମାଞ୍ଜଳି ନୋ, ନୌମି ତବାଙ୍ଗ୍ରି କମଳେ କୁସୁମାଞ୍ଜଳି ନୋ। ହାତ ଯୋଡ଼ି ଦେଇଛନ୍ତି ସମସ୍ତ ସେବକମାନଙ୍କ ଗହଣରେ ଦିବ୍ୟ ଗଜପତି। ଆଜି ଛେରା ପହଁରା କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ବଡ଼ବାଡ଼ରୁ ଆସିଲେଣି ମା ସୁଭଦ୍ରାଙ୍କ ପାଖରୁ। ଆପଣ ଦେଖୁଥିଲେ ବହୁତ କିଛି ସମୟ ପୂର୍ବରୁ ଗଜପତି ମହାରାଜ ସବୁ କାର୍ଯ୍ୟ ଶାସନ କରି ଶେଷ କରି ଆସିଛନ୍ତି। ପଚରାଗଲା ଆଜି ଯେଉଁ ଆମ ଗଜପତି ମହାରାଜା ଏଇ ଦିବ୍ୟ ସିଂହଦେବ ଯେଉଁ ସୁନ୍ଦର ପରିପାଟିରେ ସଜ୍ଜିତ ହୋଇ ଆସିଛନ୍ତି, ଆପଣମାନେ ଅବଲୋକନ କରୁଛନ୍ତି ଛେରା ପହଁରାରେ ଯେଉଁ ପୁଷ୍ପ ଆପଣମାନେ ଦେଖିବେ ନିୟୋଜିତ ହେବେ, ଯେଉଁ ପୁଷ୍ପର ବ୍ୟବହାର କରାଯିବା ତାହା ଶ୍ୱେତ ପୁଷ୍ପ। ଏବେ ଯେଉଁ ଚାମର ଦେଖୁଛନ୍ତି ତା ଶ୍ୱେତ ଚାମର, ଓ ସ୍ୱୟଂ ରାଜା ଯେଉଁ ପରିପାଟି ପରିଧାନ କରିଛନ୍ତି ତାହା ମଧ୍ୟ ଶ୍ୱେତ। ପଚରାଗଲା କାହିଁକି ଏ ରାଜା ଆଜି ସମସ୍ତ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି, ନା ଏଇଥିପାଇଁ ଏକ ଜୀବର ଭାବ କ'ଣ ସେ ଭାବ ନା ଗଜପତି ମହାରାଜ ନିଜେ କହୁଛନ୍ତି, ପ୍ରଭୁ ମୁହିଁ ଧଳା ପୁଷ୍ପ ତୁମ୍ଭେ କଳା ଭ୍ରମର, ପ୍ରଭୁ ମୁଁ ହେଉଛି ଧଳା ଫୁଲ। ଧଳା ଫୁଲ ମାନେ ମୁଁ ପ୍ରଭୁ ନିଜକୁ ଶୁଭ୍ର କରିଛି, ମୋ ଭିତରେ ନା କାମ ରଖିଛି ନା କ୍ରୋଧ ରଖିଛି ନା ଲୋଭ ରଖିଛି। କାହିଁକି ନା ଯେ ହୃଦେବ ଶିବେ ଭକ୍ତଙ୍କ ସମ୍ପତ୍ତି, ସେ ହୃଦୟରେ ହିଂସା କରୁଛି ରାଜୁତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଲୋଟରେ ପଡ଼ୁଛି, ବିଛଣାରେ ବିଞ୍ଚି ଦେଉଛନ୍ତି, ଚାମରରେ ପ୍ରଭୁଙ୍କ ସେବା କରୁଛନ୍ତି, ଆଉ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି କିଭଳି ସୁଚାରୁ ରୂପରେ ଛେରା ପହଁରା କାର୍ଯ୍ୟ ସମ୍ପାଦିତ ହେବ। ଆମେ ଜାଣିଛେ ଛେରା ପହଁରା କହିଲେ ଘୋଳ ଚନ୍ଦନ ଓ ଶୁକ୍ଳ ପୁଷ୍ପ ପଡ଼ି ତାହା ପରିମାର୍ଜିତ ହେବ ଏ ରଥକୁ। ଆପଣ ବିଧିବିଧାନ ପୂର୍ବକ ଗଜପତି ମହାରାଜ ଆଜି ଛେରା ପହଁରା କରିବେ। ଆପଣମାନଙ୍କୁ ଏ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆଜି ଗଜପତି ମହାରାଜ ନିଜକୁ ଶୁଭ୍ର କରିଛନ୍ତି, ଅର୍ଥାତ୍ ଏଇ ଭଗବାନଙ୍କୁ ପାଇବାକୁ ହେଲେ ହେ ଜୀବ ତୁ ନିଜକୁ ଶୁଭ୍ର କରିଦେ, ତୁ ନିଜକୁ ଶୁକ୍ଳ କରିଦେ ଅର୍ଥାତ୍ ଦୋଷ ରହିତ କରିଦେ, ନିର୍ଦ୍ଦୋଷ କରିଦେ ଅର୍ଥାତ୍ ଏ ସଂସାର ଭିତରେ କୌଣସି କଳଙ୍କ କାଳିମା ରଖନା, ନିଜକୁ ଯଦି ତୁ ନିର୍ମଳ କରିବୁ। ଆଉ ଈଶ୍ୱର ତ କହିଛନ୍ତି ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ରନ ଭାବା, ମୋହି କପଟ ଛଲ ଛିଦ୍ରନ ଭାବା। ହେ ଈଶ୍ୱର ମୁଁ ପରା ଆପଣଙ୍କ ବନର ତିଆରି ପୁଷ୍ପଟିଏ, ମୁଁ ନିଜକୁ ନିର୍ମଳ କରିଛି, ନିଜକୁ ସଜାଡ଼ି ଦେଇଛି ତୁମରି ସେବା ପାଇଁ ତୁମରି ଅର୍ଘ୍ୟ ପାଇଁ। ହେ ଈଶ୍ୱର ମୋତେ ସାଦରେ ଗ୍ରହଣ କରନ୍ତୁ, ସାଦରେ ଗ୍ରହଣ କରନ୍ତୁ, ମୁଁ ଶ୍ୱେତ ରୂପରେ ଆସିଛି, ମୁଁ ଶ୍ୱେତ ବସ୍ତ୍ର ପରିଧାନ କରିଛି, ମୁଁ ନିଜକୁ ଶୁକ୍ଳ କରିଛି, ଶୁଭ୍ର କରିଛି, ନିର୍ମଳ କରିଛି ଏଇଥିପାଇଁ। କ'ଣ ପାଇଁ ଫୁଟିଛି କୁସୁମ ଚୁମ୍ବ ଏ ଆସି ମୋ ଗଳା ମାଳି, ତୁମ୍ଭେ ନ ଚୁମ୍ବିଲେ କୁସୁମ ନିସେ ଜୀବ ମଉଳି। ହେ ଜଗନ୍ନାଥ ମହାପ୍ରଭୁ ମୁଁ କୁସୁମ ରୂପରେ ତୁମ ଉପବନରେ ଫୁଟିଛି ଠାକୁରେ, ତୁମେ ଯଦି ୟାକୁ ଗ୍ରହଣ ନ କରିବ ଇଏ ଫୁଲ ସିନା ମଉଳି ଯିବ, ଇଏ ଜୀବନ ରୂପକ ଫୁଲଟି ମୋର ପ୍ରସ୍ଫୁଟିତ ହେବା ଆଗରୁ ମଉଳି ଯିବ। ହେ ଈଶ୍ୱର ମୋର ମନେ ପଡ଼ୁଛି ସେଦିନ ଯେଉଁଦିନ ସର୍ବପ୍ରଥମ ତୁମ ସେବା ପାଇଁ ନିୟୋଜିତ ହେବି ହେଲି, ସେଦିନ ତୁମକୁ ଦର୍ଶନ କରିବାକୁ ରତ୍ନ ସିଂହାସନକୁ ଦୌଡ଼ି ଆସିଥିଲି। ଆଜି ବି ମୋର ମନେ ପଡ଼ୁଛି ଠାକୁରେ, ଏବେ ବି ମୋ ମନେ ବି ପଡ଼ୁଛି ଯେଉଁଦିନ ତୁମକୁ ମୁଁ ପ୍ରଥମ ଦେଖିଲି ଶ୍ରୀ ନୀଳକନ୍ଦର ମଧ୍ୟ ଶ୍ରୀ ନୀଳାଦ୍ରି ମଣ୍ଡପ ଉପରେ, ତୁମେ ଖାଲି ହସୁଥିଲ ହସୁଥିଲ, ଚାହୁଁଥିଲ ମୋତେ ପ୍ରଶ୍ନୀଳ ଭଙ୍ଗୀରେ, ଜାଣିବାକୁ ଚାହୁଁଥିଲ ସତେ ପାରିବୁ କି ମୋ ସେବକ ହୋଇ।
ପାରିବୁ କି ବଡ଼ଦାଣ୍ଡ ସ୍ନାନବେଦୀ ରଥ ଚକଡ଼ା ଓ ଗୁଣ୍ଡିଚା ମଣ୍ଡପ ଓଳାଇ।